ଜଗତସିଂହପୁର ପାଇଁ ଗୋଟେ ସୁନ୍ଦର ଗୀତ ତିଆରି ହେଲା। ଆଗରୁ ଅନେକ ଗୀତ ଅବଶ୍ୟ ବାହାରିଛି, ଗୀତ ଯାଇଛି ଯାଇଛି, ଯାହା ସେଇ ପାଗଳା ଭାଇ ହେରିକା କରିଛନ୍ତି କି ରାଜେଶ ଏମାନେ କରିଛନ୍ତି। କିନ୍ତୁ ସେ ଗୀତରେ ଟିକେ ଥିଲା କ'ଣ କି, ଯାହା ଡିଟେଲ୍ସ ଆମର ସଂସ୍କୃତି ପରମ୍ପରା, ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପୂର୍ବରୁ କ'ଣ ଥିଲା, ଗୋଟେ ଗାଁ ଥିଲା, ଗାଁରୁ ଆସି ଧୀରେ ଧୀରେ ଗାଁ ବଢ଼ି ବଢ଼ି ଜିଲ୍ଲା ହେଲା, ତାକୁ ସେଇ ଇତିହାସ ଏ ଗୀତରେ ଲେଖା। ବାକି ମା ଶାରଳା ମଣ୍ଡଳ, ଶାରଳାଙ୍କର କଥା ଏଠି ଲେଖା। ସଂସ୍କୃତି ସାହିତ୍ୟ ପରମ୍ପରାକୁ ନେଇ ଅତି ସୁନ୍ଦର ଗୀତଟିଏ ତିଆରି ହେଇଛି। ଏ ଗୀତକୁ ଲେଖିଛନ୍ତି ପ୍ରହ୍ଲାଦ ଭାଇ, ମୋ ବାଁ ପଟରେ ବସିଛନ୍ତି, ଆଉ ଏ ଗୀତକୁ ସୁନ୍ଦର ଭାବେ ସ୍ୱର କରିଛନ୍ତି। ଆଜିକାଲିର ଆଗଧାଡ଼ିର ବି ସେ ହେଲାଣି, ବହୁତ ବୟସ ତାଙ୍କୁ, କିନ୍ତୁ ଆଜିକାଲି ବି ହିରୋ ସେ, ଆଜି ଯାଏ ବି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ପାଗଳା ଭାଇ। ଆଉ ବାକି ସବୁ ଆମ ଗହଣରେ ଅଛନ୍ତି। ଡାହାଣ ପଟରେ ମୋ ଭାଇ ରାଜେଶ, ଯିଏକି ସମ୍ପାଦନାର ଦାୟିତ୍ୱ ମୁଖ୍ୟ, ତା ସହିତ ଗୋଟେ ବଢ଼ିଆ କଣ୍ଠଶିଳ୍ପୀ, ଆଉ ଏଇ ଗୀତରେ ବି ସେ ବହୁତ ବଢ଼ିଆ କଣ୍ଠରେ ଗାଇଛନ୍ତି, ଆଉ ତାକୁ ଆପଣମାନେ ଶୁଣିବେ। ଆଉ ଏ ଗୀତକୁ ସବୁ ମୋର ଜଗତସିଂହପୁର ସବୁ ମାଷ୍ଟର ଟୋକା ଆଉ ହିରୋ ଟୋକାମାନଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ଏଇ ଗୀତକୁ ଦେଖୁ ଦେଖୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଏମିତି ଜଗତସିଂହପୁରର ସଂସ୍କୃତି ଆଉ ପରମ୍ପରାକୁ ନେଇ ଅନେକ ଗୀତ ତିଆରି କରିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ମା ଶାରଳା।